ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ପଟ୍ଟନାୟକ ଫ୍ୟାମିଲି ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ତ ଏହି ଭିଡ଼ିଓରେ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖିବେ। ତ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବାରେ ଲେଟ୍ ହୋଇଗଲା, ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିଲା। ତ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଖାଇଦେଲୁ। ଖାଇଦେଲୁ? ହଁ। ହଁ, ମିଠା ସାଙ୍ଗ ଭଲ ଲାଗିଲା? ହଁ, ଭଲ ଲାଗିଲା। ହଁ, ହଉ। ଆଜି ଶୀଘ୍ର ପରଟାଟା ବି ବଢ଼ିଆ ହେଇଥିଲା। ତରକାରୀ? ହଁ, ତରକାରୀ ବି ବହୁତ ବଢ଼ିଆ ହେଇଥିଲା। ହଁ, ହଉ, ଇଏ କରିଦେ, ରଖା ରଖି ସବୁ କରେ। ହଁ। ସବୁ ୱାଟର ଇଏ ବଟଲ ରଖେ। ରଖେ ଯାଇକି ଇଏ ହବ ନା। ପାଣି ବୋତଲ। ଦେ, ରଖେ। ଆଜି ବି ସେଇ ଦେଇଛି, ପରଟା ଦେଇଛି। ହଁ, ଟିଫିନ୍। ହଁ। ପରଟା ତରକାରୀ ଦେଇଛି। ଟିଫିନ୍ ବ୍ୟାଗ୍ କାଇଁ? ଏଇଠି ସାଇଡ଼ରେ। ରଖିଦେଇଛୁ? କାଇଁ, ଦେଖି ଦେଖି, କେଉଁଠି ରଖିଲୁ? ହଁ, ସେଠି ରଖିଛୁ ନାଇଁ? ହଉ, ଜୋତା ଫୋତା ପିନ୍ଧେ। ଏବେ ମୁଣ୍ଡ ଟିକେ କୁଣ୍ଡେଇ। ହଁ, ମୁଣ୍ଡ କୁଣ୍ଡା। ବର୍ଷା ତ ହେଉଛି, ଛତାଟା ଧରିକି ଯିବୁ। ଛତା ନେଲୁ ନା? ହଁ, ନେଇଛି। ଛତା ବ୍ୟାଗ୍ରେ ନେଇଛୁ? ହଁ, ହଉ, ମୁଣ୍ଡ ଫୁଣ୍ଡ କୁଣ୍ଡା। ଆଜି ଏକ୍ଜାମ୍ ଅଛି ତୁମର, ଇଏର କ୍ଲାସ୍ ଟେଷ୍ଟ ଅଛି ତ? ହଁ। ଓଡ଼ିଆ। ହଁ, ହଉ, କରେ, କରିବୁ। ଭଲକି ପଢ଼ିଦେଲୁ। କେତେ, 5ଟା? ତୁ ତ 5ଟାରେ ଉଠି ପଡ଼ିଥିବୁ ଆଜି। ହଁ, 5ଟା ବେଳକୁ। ସବୁ ପଢ଼ା ସରିଛି? ହଁ। ହଁ, ଯିବା ତୋର ମୋର। ଓଜନ ହେଉଛି। ବ୍ୟାଗ୍ ପୁରା ଓଜନ। ସାଙ୍ଗମାନେ, ମୁଁ ଗୋଟେ ଦିନ ବ୍ୟାଗ୍ ଆମର ମାପିଥିଲି ଯେ 10 କେଜି ହେଲା। ହଁ, 8 7 କେଜି ନା 8 କେଜି ନା? 10 କେଜି ହେଲା। ହଁ, ପାଣି ବୋଟଲ ରଖିଲେ। ହଁ। ହଁ, ପାଉଡ଼ର ପଡ଼ିଛନ୍ତି। ଲକି, ତମେ ଖାଇବା ଖାଇନ? ଲକି, ରିଓ, କ'ଣ ଅନେଇଛୁ? ଲକି ରେ, ଏ ଲକି, ଆସିଲୁ? ହଁ, ପାଉଡ଼ର ଲଗା। ଦେଖେ ଲକି କେମିତି ଆଣୁଛି। ଲକିକି ଟିକେ ପାଉଡ଼ର ଲଗେଇଦେ। ସିଏ ତ ଧଳା ଅଛି ଆଗରୁ, ଆଉ କ'ଣ ପାଉଡ଼ର? ତୁ ତ ତୁ ଏଇଠି ତୋର ଗାମୁଛା ସିଆଡ଼େ ନେଇକି ଶୁଖଉନୁ? ଏଇଠି ରଖିଦେଇଛୁ ସବୁ ଏ ଘରେ। ମୁଁ ପୋଛିଥିଲି ତ। ହଁ, ଗନ୍ଧିଆ କରିଦେଉଛୁ ଘର। କେତେ ସଜାଡ଼ିବି ରେ ମୁଁ? ଗନ୍ଧିଆ କରିଦେଉଛୁ। ଡ୍ରେସ୍ କାଢ଼ିଲୁ, ହ୍ୟାଙ୍ଗର ଗୁଡ଼ାକ ନେଇକି ସିଆଡ଼େ ଥୋଇଦେବୁ। ଏଇଟା ଭଲ ନା ଆଉ? ଏବେ ଚଷମାଟା ଟିକେ। ହଁ, ଚଷମା ପୋଛିଦେ। ଟାଇମ୍ ହେଇଗଲା। ଆମର ଏଇଥିରେ 35 ହେଲେ ଯିବା ହେଲା। ଆଉ ତ ଯାହାହେଲେ ବି କାଲି ଏଇଠି 35ରେ ଗଲେ ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ ଏତେ ଓଜନକୁ ଜଗିବା ପାଇଁ ଆଉ ହେଉନି। ଆଉ ସାଇକେଲ ଆଉ ନେବୁ ଆଉ କୁଆଡ଼େ? ଏଠି ପାଉଡ଼ର ଲଗେଇଥିଲୁ, ପୁଣି ପୋଛିଦେଲୁ। ବେଶୀ ଲାଗିଗଲା। ହଁ, ହଉ, ଡ୍ରେସ୍ ଚେଞ୍ଜ କର। ଏ ଡ୍ରେସ୍ ପିନ୍ଧୁଛୁ ପୁରା, ଡ୍ରେସ୍ ଚେଞ୍ଜ କର କହୁଛି। ହଁ, ଲକି ରିଓ ବି ଶୋଇପଡ଼ିଲେଣି, ଆଉ କ'ଣ କରିବେ ସେମାନେ? ହଁ, ହ୍ୟାଙ୍ଗର ଫ୍ୟାଙ୍ଗର ନେଇ ରଖିଦେ ନା, ଗନ୍ଧିଆ ଦେଖାହେଉଛି ନା ଘରେ। ଏବେ ବର୍ଷା ଦିନ, ସବୁଆଡ଼େ ଇଏ କରିଦେଲେ। ଲକି ରିଓକୁ ନେଇକି ଯିବା କିରେ? ସେ ବସ୍ରେ ବସିକି ପଳେଇବେ ସେମାନେ। ଲକି ସବୁ ଆମର ଲକି ପିଲା ତ ସବୁ ପଛେ ଧାଇଁ ପଛେ ପଳେଇବ ଧାଇଁ ଧାଇଁକିରି। ଆମର ସବୁ ପିଲା ଧାଇଁ ଧାଇଁ ପଳେଇବେ ଡରିକି। ନା, ନା, ପଳେଇବେ ନା? ହଁ। ହଁ। ତ ମାମା, ମତେ ଆଜି ଛାଡ଼ିବାକୁ ଯିବ କି? ହଁ, ସାରିଲିଣି, ରେଡ଼ି ହେଇଗଲିଣି ପୁରା। ଆଉ ଆମ ଲକି ରିଓ ତ ଏଇଠି ଶୋଇଛନ୍ତି ଦି ଜଣ ଯାକ। ବର୍ଷା ହଉଛି ଏବେ। ବ୍ୟାଗ୍ଟା ନ ଧରିଲେ ହବନି, ମତେ ଯିବାକୁ ବାଧ୍ୟ। ହଁ। ବ୍ୟାଗ୍ ଯୋଉ ଓଜନ ନା। ଯିବା, ବର୍ଷା ହଉଛି, ଛତା ରଖିଦେଇଛି। ନାଇଁ, କୋଉ ଛତା ନେଇଛୁ? ଆଉ ଗୋଟେ ବଡ଼ ଛତାଟା ଆଣିବା। ହଁ। ବଡ଼ ଛତାଟା ନେଲେ ଆମକୁ ସୁବିଧା ହବ ନା। ତୋ ବ୍ୟାଗ୍ ହବ, ଆମେ ଦି ଜଣ, ଆଉ ଦୁଇଟା କେତେ ଛତା ଧରିକି ଯିବା? ଏ ବଡ଼ ଛତାଟା ଭଲ, ଏଇଟା ଭଲ ସୁବିଧା। ଏଇଠି ସ୍କୁଲ ସାର୍ ଗଲାଣି। ଆମର ନାଇଁ, ଆଉ କୋଉ ସ୍କୁଲ? ଏଇଟା ସେଣ୍ଟ୍ରାଲର ଗଲା, ସେଣ୍ଟ୍ରାଲର ତମ। ସେଟା ଶୁଖିଗଲାଣି ସେ ଜୋତାଟା? ହଁ। ହଁ, ହଉ। ବର୍ଷା ସେଦିନ ଓଦା ହେଇଗଲି ଯେ। ହଁ, ହଉ, କାଢ଼ିଦେ। ମୁଁ ପୁରା ଖୋଲିକି ଶୁଖେଇଥିଲି କାଲି ଖରାରେ ଯେ। ହଁ। ହଁ, କାଢ଼େ। ଏ ଉଠ ବାପା, ସିଏ ସେତେବେଳୁ ସେ କୁକୁରକୁ ଖାଲି ଗୋଡ଼ଉଛି। ହଁ, ବର୍ଷା ହେଉଛି ରେ, କେତେ ଜୋରେ, କେତେ ଜୋରେ ବର୍ଷା ହେଉଛି। ପିଲାମାନେ ଯାଉଛନ୍ତି ଛତା ଧରିକି। ଦେଖି କେତେ ଜୋରେ ବର୍ଷା ହେଲାଣି। ଆଉ ପୁରା ଓଦା ହେଇଯିବୁ ପୁପୁ, ପୁରା ଓଦା ହେଇଯିବୁ। କ'ଣ କରିବା? ରେନକୋଟ୍ଟା ନେଇଥିବୁ? ନାଇଁ, ଦରକାର। ଛତା ହେଲେ ଚଳିବ? ନାଇଁ ନାଇଁ, ଛତା ନେଇକି ଯିବି। ହଁ। ଏ ଭିତରକୁ ଆସ। ଚାଲ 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 ଚାଲ। ଛତା ଫୁଟା, ଛତା ଫୁଟା। ବର୍ଷା କେତେ ଜୋରେ ହେଉଛି। ଇସ୍, ଏଇଟା ବଢ଼ିଆ। ଏଇଟା ବଢିଆ ରେନବୋ ଛତା। ହଁ। ଆସ ଯିବା। ଚାଲେ, ଧରେ ତୋର ଟିଫିନ୍ ବ୍ୟାଗ୍ ଧରେ, ଟିଫିନ୍ ବ୍ୟାଗ୍ ଧରେ। ଆସ। ବଢ଼ିଆ ଛତା ଧରିକି। ମୋର ବର୍ଷା ଆଜି ଜୋରରେ ହେଉଛି ଆଉ। ବହୁତ ଜୋର ବର୍ଷା ହଉଛି। ବହୁତ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିରକୁ ଯାଉଛୁ। ଏପଟେ ଯିବା। ମମି ପଳେଇଛନ୍ତି କି? ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିରକୁ। ଏପଟେ ଯାଇଥାନ୍ତୁ ଯେ ବର୍ଷା ବହୁତ ବର୍ଷା ହେଉଛି ଆଉ। କେତେ ବର୍ଷା ଟିକେ କମି ଯାଇଥିଲା, ପୁଣି ଆଉଥରେ ହେଲା। ହଁ, ଆଉ ଦେଖନ୍ତୁ, ଆକା ଆମ ସାଙ୍ଗରେ ଯାଉଛନ୍ତି। ସୁନାବେଶ ଦେଖ। ସୁନାବେଶ ଏପଟେ ହବ। ସଜା ହେଇଛି ସବୁ ବୋଧେ। ହଁ। ଆସିଲା ବେଳକୁ ଦେଖା। ହୁଁ। ଚାଲ ଚାଲ। ହଁ, ଏବେ ବାଜା ବଜେଇଲେ। ଚାଲ ଏପଟେ ଯିବା। ଯୁଆଡ଼େ। ଆଉ ସେପଟେ ଯିବା, ରୋଡ଼ ପଟେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। ଅନ୍ଧାର ହେଇଛି। ହଁ, ପୁରା ଅନ୍ଧାର। ହଁ, ଅନ୍ଧାର ହେଇଛି ଏପଟେ। ସେପଟେ ଯାଇଥିଲେ ଯେମିତି ଦୂର ହବ ଟିକେ। ଦୂର ଟିକେ ହବ ନା। ଚାଲ। ହେଲାଣି କି ନାଇଁ ଆମେ ବୁଝିନେ, ପଳେଇ ଆସିଲେ। କିନ୍ତୁ ହେଇଯିବଣି। ତ ସାଙ୍ଗମାନେ, ଦେଖନ୍ତୁ, ମାମା ଯାଉଛନ୍ତି ଏବେ ଆଉ ଆକା ପଛ ଆଡ଼େ ଯାଉଛନ୍ତି, ଏ ଆସୁଛନ୍ତି। କୁହନ୍ତୁ, ମାମା ଆଗରେ ଯାଉଛନ୍ତି, ଛତା ଧରିଛନ୍ତି ମାମା। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଆଉ ଅଳ୍ପ ଦୂର, ବେଶୀ ନାହିଁ। ତମେ ଇଆଡ଼େ ପଳେଇ ଆସିଲଣି କି? ମାମା ଆସିଲେ। ଆକାର, ମୋର ଆଉ ମାମାର ଯାଉଛୁ ଏବେ ମନ୍ଦିର। ଚାଲନ୍ତୁ ଯିବା ଏବେ। ବହୁତ ଗହଳି ଅଛି। ହଁ, ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକଙ୍କର ଭିଡ଼। ସେପଟେ ପୁରା ଅପରିଷ୍କାର ହେଇଥିଲା, ସେଥିପାଇଁ ଆମେ ଏପଟେ ବୁଲି ବୁଲି ଆସିଲେ ନା। ହଁ। କିନ୍ତୁ ଏପଟଟା ଅନ୍ଧାର। ଦେଖନ୍ତୁ, ଏଇଠି ମଞ୍ଚ ହୋଇଛି। ଏଇଠି ଓଡ଼ିଶୀ ନୃତ୍ୟ କରିବେ ବୋଲି ପରା କହିଲେ। ହଁ। ଆମେ ଆଉ ଆଉ ଓଡ଼ିଶୀ ଏଇଠି ନୃତ୍ୟରେ ଦେଖନ୍ତୁ, ବର୍ଷା ରଥ ହେଲା। ରଥରେ ଭଗବାନ ଅଛନ୍ତି। ସୁନାବେଶ ହଉଛି। ଭଲ କି ଦେଖାଗଲାନି, ସେଥିପାଇଁ ମୁଁ ଟିକେ ବ୍ରାଇଟନେସ୍ କମ୍ କରିକି ଦେଖଉଛି। କେତେ ଦେଖନ୍ତୁ। ଲାଇଟ୍ ପଡୁଥିଲା ଆଉ। ବହୁତ ଲାଇଟ୍ ପଡୁଥିଲା, ସେଥିପାଇଁ ସୁନାବେଶ ଦେଖାଗଲାନି। ହେଇଛି ଆଉ ଏଠାର ସୁନାବେଶ ଆଉ। ରଥ ଉପରେ ବସିଛନ୍ତି ଠାକୁର ଆଉ। ହୁଁ ହୁଁ କେତେ ଲୋକ ଅଛନ୍ତି ଦେଖେ। କେତେ ଲୋକ ଭିଡ଼ ହେଇଥିଲେ ସେଦିନ। ଆଉ ଦେଖନ୍ତୁ, ମୁଁ ଟିକେ ବ୍ରାଇଟନେସ୍ କମେଇ ଦେଲି, ଦେଖାଯାଉନଥିଲା ତ ସେଥିପାଇଁ। ଆଉ ଦେଖନ୍ତୁ ରଥର ଉପର। ତୁ ଏତେ ଲେଟ୍ରେ ଭିଡ଼ିଓ ଆଣୁଛୁ, ସ୍କୁଲ ଯାଉଛୁ, ତୋତେ ସମୟ ହେଉନି? ହଁ, ଟିକେ ସ୍କୁଲ ଯାଉଛି ତ, ସେଥିପାଇଁ ସମୟ ହେଉନି। ହଁ, ସେଥିପାଇଁ ଲେଟ୍। ଶୀଘ୍ର ଶୀଘ୍ର ଏଡ଼ିଟିଂ କରିକି ସିନା ଛାଡ଼ି ଦିଅନ୍ତୁ, ଦେଖନ୍ତେ ସାଙ୍ଗମାନେ। ଆଉ ଲେଟ୍ ହେଇଯାଉଛି ନା। ଦେଖନ୍ତୁ। ସୁନାବେଶରେ ଆକା କେତେ ଆକା ଏଇଠି ଛିଡ଼ା ହୋଇଛନ୍ତି। ହଁ, ଆକା ବସିକି ଦେଖୁଛନ୍ତି ସେଠି ଆଉ। ଠିଆ ହେଇକି ଦେଖୁଛନ୍ତି। ହଁ, ଠିଆ ହେଇକି ଦେଖୁଛନ୍ତି ଆକା। ଆଉ ସେଦିନ ଆସିଥିଲେ ସୁନାବେଶ ଦେଖିବେ ବୋଲି, ଏକାଦଶୀ। ଏକାଦଶୀ ଉପାସ ସିଏ କରିଥିଲେ। ଏପଟେ ରଥରେ ଠାକୁର ବସିଛନ୍ତି, ସେପଟେ ଓଡ଼ିଶୀ ନୃତ୍ୟ ହେଉଛି ଆଉ। କେତେ ଲୋକ ଗହଳି ଏଇଠି, ଏତେ ଗହଳି, ଆଉ ପୁରୀରେ କାହିଁକି ନ ହେବେ କହୁନ? ହଁ। ଏଇଠି ତ ଏତେ ଗହଳି କହିବାକୁ ନାହିଁ, ବର୍ଷାରେ ବି, ବର୍ଷାରେ ବି ଲୋକ ଠିଆ ହେଇକି ଦେଖୁଛନ୍ତି। ଆଳତି ହେଇଥାନ୍ତା, ବର୍ଷା ପଡ଼ିବାରୁ ଆମେ ପଳେଇ ଆସିଲେ। ନହେଲେ ଆଳତି ଦେଖିବାକୁ ଲୋକ ସବୁ ଠିଆ ହେଇଥିଲେ, ଆହୁରି ଗହଳି ହେଇଥିବ। ଆମେ ଆସିଲା। ହଁ, ବହୁତ ଗହଳି ହୋଇଥିଲା ସେଠି ଆଉ। କେତେ ଖେଳଣା ବିକ୍ରି ହଉଥିଲା ଦେଖିଛୁ? ନାଇଁ। ଚଣା, ଚଣା ସବୁ ବିକ୍ରି ହଉଥିଲା। ରଥ ପଛପଟେ ବୋଧେ ହଉଥିବ। ସେ ସାଇଡ୍ରେ ହଉଥିଲା। ବର୍ଷାକୁ ଆଉ କାଦୁଅ, ଗୋବର ସବୁ ଭର୍ତ୍ତି ହେଇଥିଲା। ମୁଁ କହିଲି ଏଇନେ ଇଏ ହବ, ତାପରେ ଠେଲା ଠେଲି ହେଲେ ସବୁ ଲୋକମାନେ, ଆହୁରି ଗହଳି ହେଇଥାନ୍ତା, ଆହୁରି ଗହଳି ହେଇଥାନ୍ତା। ଆଉ ଟିକେ ଟିକେ ଆହୁରି ଗହଳି ହେଇଥିବ। ଭଲ ବି ଦେଖା ଯାଉଥିଲେ ନା ଠାକୁର। ସେପଟେ ଆହୁରି ସଜା ହେଇଥିଲା ରୋଡ ପଟେ। ହଁ, ଆମେ ବହୁତ ସଜା ସେପଟେ ହେଇଥିଲା। କହିଲେ ବାଟ ମୁଁ ଟ୍ୟୁସନ ଯାଇଥିଲି, ଦେଖିଲି ଯେ ବହୁତ ସଜା ହେଇଥିଲା। ଗହଳି ହେଇଛି କହିକି ମୁଁ ଆଉ ସେପଟେ ଗଲିନି। ତାର ବର୍ଷା ହେଇଗଲା, ଆମେ ପଳେଇ ଆସିଲେ ଏପଟେ। ନହେଲେ ମୁଁ ସେପଟେ ଆସିବା କଥା କହିଥାନ୍ତି। ହୁଁ। ଦେଖନ୍ତୁ, ଏଇଠି ମଞ୍ଚ, ଏଇଠି ସବୁ କୁହା ହେଉଥିଲା କ'ଣ। ଆଉ ଆମର ସାର୍ ଜଣେ ଛିଡ଼ା ହୋଇଥିଲେ। ହୁଁ। ସବୁ ଫଙ୍କସନ୍ ଆରମ୍ଭ ହେଇଥାନ୍ତା ଆଉ। ହଁ, ଦେଖନ୍ତୁ କେତେ ସଜବାଜ ହୋଇଛି। ଆଉ ଦେଖନ୍ତୁ ମନ୍ଦିର। ମନ୍ଦିରକୁ ଆମେ ଆଉ ଯାଇପାରିଲେ କି? ମନ୍ଦିର ବହୁତ ସେପଟେ ବହୁତ ଗହଳି ହୋଇଥିଲା, ସେଥିପାଇଁ ଆଉ ଯାଇପାରିଲେନି। ମନ୍ଦିର ପଟକୁ ଆମେ ଯାଇନେ, ଆମେ ଏପଟୁ ଏପଟୁ ପଳେଇ ଆସିଲେ। ଦେଖନ୍ତୁ କେତେ ଲୋକ। ଏପଟୁ ଏପଟୁ ଏକାଦଶୀ ମାନେ କେତେ ଆଡ଼ୁ ସବୁ ଲୋକ ଆସିଥିବେ ନା। ଏ ପାଖାପାଖି ଗାଁରୁ ସବୁ ଆସିଥିବେ ସବୁ କେତେ। ହଁ, ବହୁତ ଲୋକ ଥିଲେ ଆଉ। ଆମେ ଆମେ ଆଉ ଟିକେ ଡେରିରେ ଯାଇଥିଲେ ଆଳତି ଦେଖିଥାନ୍ତେ। ହଁ, ବହୁତ ଶୀଘ୍ର ପଳେଇଲେ ଆମେ। ଆମେ ଶୀଘ୍ର ଟିକେ ଆଉ ପଳେଇଲେ। 10 ମିନିଟ୍ ରହିଲେ ସବୁ। ହୁଁ, ବର୍ଷା ହେଲା। ଆଉ ସେଦିନ କି ବର୍ଷା ହଉଥିଲା ଯେ, ଏତେ ଜୋରେ ବର୍ଷା। ଏବେ ସିନା ଟିକେ ଖରା ହେଲା। ହୁଁ, ଆଜି କି ଖରା ନା। ଆଉ ସେଦିନ ସୁନାବେଶ ଦିନ କ'ଣ ଖରା ହେଇଥିଲା? ବର୍ଷା। ସାଙ୍ଗମାନେ, ଏବେ ଏବେ ଆମେ ଯାଉଛୁ ଘରକୁ, ପଳେଇବୁ। ବର୍ଷା ହେଲା ସେଥିପାଇଁ। ଟର୍ଚ୍ଚ ଲାଇଟ୍।